ଶୀତ ବଢ଼ୁଛି, ପାରଦ ଯେତେ ଖସୁଛି, ନିଆଁରେ ହାତ ସେକି କପେ ଚା ପି ଦେଇ ଶୀତକୁ ଅନୁଭବ କରୁଛନ୍ତି ଲୋକେ। ଆଉ ତା ସହ ଆରମ୍ଭ ହୋଇଗଲାଣି ବୁଲାବୁଲି। ନୂଆ ନୂଆ ଜାଗା ବୁଲିବାକୁ ବଣଭୋଜି କରି ଶୀତର ମଜା ନେବାକୁ ଲୋକେ ବାହାରି ଗଲେଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭୀମକୁଣ୍ଡରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। କଅଳ ଖରାକୁ ଚାରିଆଡ଼େ ସବୁଜିମା, ଆଉ ଛୋଟ ବଡ଼ ପଥର ତାରି ମଧ୍ୟରେ ବୋହିଯାଉଛି ପୁଣ୍ୟତୁୟା ବୈତରଣୀ। ପ୍ରକୃତିର ଏ ସୌନ୍ଦର୍ଯ୍ୟ ଦେଖିଲେ ଯେତେ ଦୁଃଖ ଥିଲେ ବି ସବୁ ଦୂର ହୋଇଯିବ। ଦେଖୁନାହାନ୍ତି ଲୋକମାନେ କେମିତି ଏହାକୁ ଉପଭୋଗ କରିବାକୁ ଆସିଗଲେଣି, ଆଖିରେ ଆଖିରେ ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ମାପୁଛନ୍ତି, କ୍ୟାମେରାରେ କଏଦ କରି ରଖୁଛନ୍ତି, ତା ସହ ରୋଷେଇବାସ କରି ଏହି ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରୁଛନ୍ତି। ଏହି ଭୀମକୁଣ୍ଡ ପଛରେ ରହିଛି ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବୋହିଯାଇଛି ପୁଣ୍ୟତୋୟା ବୈତରଣୀ। ଆଉ ଏହି ବୈତରଣୀ ଭୀମକୁଣ୍ଡରେ ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀ ଛାତି। ଏହାକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ, ଖାସ୍ କରି ଶୀତ ଋତୁରେ ଏଠାରେ ଭିଡ଼ ପରିଲକ୍ଷିତ ହୁଏ। ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀ କ୍ଷୀଣ ଜଳରାଶିରେ ଶୋଇ ରହି ସ୍ନାନ କରୁଥିଲେ। ଏହି ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀର କ୍ଷୀଣ ଜଳଧାରା ବାଧାପ୍ରାପ୍ତ ହୋଇ ଜଳରାଶି ନିମ୍ନଗାମୀ ହୋଇଥିଲା, ଫଳରେ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା। ସେବେଠୁ ଏହି ସ୍ଥାନ ଭୀମକୁଣ୍ଡ ନାମରେ ପରିଚିତ। ଏଇଟା ନ୍ୟାଚୁରାଲ ଜାଗାଟା, ସେଥିପାଇଁ ମୁଁ ଫ୍ୟାମିଲି ଧରିକି ରାଇରମପୁରରୁ, ମୟୂରଭଞ୍ଜ ଜିଲ୍ଲା ରାଇରମପୁରରୁ ପଳାଇ ଆସିଛି। ଆଉ ବର୍ତ୍ତମାନ ଏହା ପୂର୍ବରୁ ଅବଶ୍ୟ ମୁଁ ଏହାର ନ୍ୟାଚୁରାଲ ସିନ୍ ଗୁଡ଼ାକ ଦେଖିଛି। ଆଉ ଆମେ ଯେହେତୁ ମୟୂରଭଞ୍ଜ କହିଲେ ନ୍ୟାଚୁରାଲ ଜିନିଷ ଉପରେ ହିଁ ଭରପୁର, ସେ ନ୍ୟାଚୁରାଲ ଜିନିଷକୁ ଆମେ ଉପଭୋଗ କରିବା ପାଇଁ ଫ୍ୟାମିଲି ଧରିକି ମୁଁ ପଳାଇ ଆସିଛି। ନାଇଁ ଦେଖିଲୁ ଡ୍ୟାମ୍ ଉପରେ ଟାୱାର ଗୁଡ଼ାକ ଦେଖିକି ବର୍ତ୍ତମାନ ସେଲ୍ଫି ବି ନେଉଛୁ, ସବୁ କିଛି ନେଉଛୁ, ଆଉ ବହୁତ ଭଲ ଲାଗୁଛି। ଯେହେତୁ ମୁଁ ଫ୍ୟାମିଲି ଆଣିଛି, ଫ୍ୟାମିଲି ତ କେବେ ବାହାରକୁ ଆସିପାରନ୍ତି ନାହିଁ, ଏମିତି ତ ନ୍ୟାଚୁରାଲି ଆମ ଓଡ଼ିଆ ଝିଅ ଗୁଡ଼ାକ ଘର ଭିତରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କୁ ଗୋଟେ ଫ୍ରି ଗୋଟେ ପାଇଯାଇଛନ୍ତି, ନ୍ୟାଚୁରାଲ ସିନ୍ ଦେଖୁଛନ୍ତି, ଆଉ ବହୁତ ଖୁସି ରହୁଛୁ। ଆମେ ଭୁବନେଶ୍ୱରରୁ ଆସିଥିଲୁ, ଆଉ ଦେଖିଲୁ, ଚାଲ ଯିବା, ପିଲାମାନେ କହିଲେ ଚାଲ ଯିବା ଭୀମକୁଣ୍ଡ ଦେଖିବା ପାଇଁ। ଭୀମକୁଣ୍ଡ ବୁଲିଲୁ, ଆଉ ଖିଆ ପିଆ ହେଲା, ଏବଂ ପର୍ଯ୍ୟଟନସ୍ଥଳୀ ବୁଲିକି ଦେଖିଲୁ, ବହୁତ ଭଲ ଲାଗିଲା। ଏମିତି ପର୍ଯ୍ୟଟନସ୍ଥଳୀ ମଧ୍ୟ ମୋ ଜୀବନରେ ମୁଁ କେଉଁଠି ଦେଖିନି, କିନ୍ତୁ ଏଇଟା ଏତେ ବଢ଼ିଆ ପ୍ଲେସ୍ ହେଇଛି, ଏତେ ଇଏ କରାଯାଇଛି, ସଜାସଜି ହେଇଛି, ବହୁତ ଭଲ ଲାଗିଲା। କିନ୍ତୁ ଆଉ ଟିକେ ଡେଭଲପ୍ ହେବ ବୋଲି ମୁଁ ଚାହୁଁଛି। ଏସବୁ ଜିନିଷ ଏସବୁ ଫାଟିଗଲାଣି, ଇଏ ହେଲାଣି, ୟାକୁ ଆଉ ଟିକେ କେମିତି ମରାମତି ହେବ, କେମିତି ହେବ, ଲୋକମାନେ କେମିତି ଆହୁରି ଅଧିକରୁ ଅଧିକ ଆସିବେ, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ୟାକୁ କେମିତି ଇଏ କରି ଆଉ ତ ଉନ୍ନତି ଧରଣ କରନ୍ତୁ, ଲୋକମାନେ ଅଧିକରୁ ଅଧିକ ଆସନ୍ତୁ। ହଁ, ଏଇଟା ଗୋଟେ ଐତିହାସିକ ଜାଗା, ଆଗରୁ ବି ଶୁଣିଥିଲୁ, କିନ୍ତୁ ଆଜି ପୁରା ନିଜ ଆଖିରେ ଆମେ ସବୁ ଦେଖିଲୁ, ଏନ୍ଜୟ କଲୁ, ଆଉ ଭୋଜି ବି କରୁଛୁ। ତା'ପରେ ଏଇଟା ହେଲା ପାଞ୍ଚ ପାଣ୍ଡବଙ୍କର ଜାଗା, ତାଙ୍କର ସ୍ଥଳୀ, ଆଗରୁ ଯେଉଁ ଥିଲେ ପାଞ୍ଚ ପାଣ୍ଡବଙ୍କର, ଏଠି ଭୀମଙ୍କର ମୂର୍ତ୍ତି ବି ସ୍ଥାପନ କରାଯାଇଛି, ତେଣୁକରି ବହୁତ ବଢ଼ିଆ ସୁବିଧା ବି ଅଛି ଆପଣଙ୍କର ଭୋଜି ଫୋଜି କରିବା ପାଇଁ, ପିକନିକ୍ କରିବା ପାଇଁ, ପାଣି ଫାଣିର ସୁବିଧା ସବୁ ଅଛି, ରୋଷେଇବାସ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ଧୀରେ ଧୀରେ ତ ଆପଣଙ୍କ ଦେଖନ୍ତୁ ଡେଭଲପମେଣ୍ଟ ହେଲାଣି, ସବୁ କିଛି ଧୀରେ ଧୀରେ ବହୁତ କିଛି ହେଇଯାଇଛି, ବହୁତ ଭଲ ଲାଗୁଛି, ତଥାପି ଆଉ କିଛି ଆଗକୁ ହେବ। କେନ୍ଦୁଝର ରାଜାଙ୍କ ଦ୍ୱାରା ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲାର ଅଂଶ ଭାବେ ଗଣାଯାଉଥିବା ବେଳେ ଏବେ ଭୀମକୁଣ୍ଡର ମୁଖ୍ୟ ଗଣ୍ଡ ଘଟଗାଁ ଥାନା ଅଞ୍ଚଳ ଭିତରେ ରହିଛି। ଏଠାରେ ଉଭୟ କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରିଥାଏ। କେନ୍ଦୁଝର ଜିଲ୍ଲାର ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ସମାଗମ ପାଇଁ ଡାକବଙ୍ଗଳାଠାରୁ ଆରମ୍ଭ କରି ୱାଚ୍ ଟାୱାର, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକ ଏଠାରେ ବଣଭୋଜି କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ଉପଭୋଗ କରିବା ସହ ମଜା ଉଠାଉଛନ୍ତି। ମୁଁ ମେରି ଫ୍ରେଣ୍ଡ କେ ଘର ଆଇଥି ରାଇରଙ୍ଗପୁର, ତ ହମ କେଉଁଝର ଘୁମନେ ଆଏ ହେଁ, ଅର୍ ଅଚ୍ଛା ଜଗା ହେ ୟେ, ବହୁତ ଅଚ୍ଛା ଲଗା, ଅର୍ ବହୁତ ଦିନ କେ ବାଦ ଆଏ ହେଁ ସେ କୋଇ ସିନିକ ବ୍ୟୁଟି ଦେଖନେ କେ ଲିଏ। ହଁ, ୟେ ଭୀମକୁଣ୍ଡ ଦେଖନେ ଆଏ ହେଁ ଆଜ, ହଁ ଅଚ୍ଛା ଜଗା ହେ ୟେ ଦେଖନେ କେ ଲିଏ, ଅର୍ ନେଚୁରାଲ ବ୍ୟୁଟି ହେ ୟହାଁ ପେ, ବହୁତ ସାରେ ପେଡ଼ ହେ ଆଣ୍ଡ
वाटरफॉल टाइप्स हैं, अच्छा जगह है। ये मेरे पहली बार केंद्र डिस्ट्रिक्ट में आए हैं, पहली बार हम यहाँ भीमकुंड देखने आए हैं, अच्छा लगा है, सीनिक ब्यूटी बहुत है और भाई बहुत अच्छा है यहाँ पे। मतलब भीम के बारे में ज़्यादातर दिखाया है कि यहाँ पे वो नहाते थे, यूजली भीमकुंड नाम मतलब कुंड में नहाते थे, वही अच्छा है। एक हिस्टोरिकल चीज़ दिखा रहे हैं अभी भी, वो एक मतलब कल्चर चीज़ अभी भी है करके, वो बहुत अच्छा है। तेबे ही प्राकृतिक सौंदर्य को राज्य तथा राज्य बाहर प्रति वर्ष पर्यटकों सुअ छुटी थाए। प्राकृतिक शोभाराशि पर्यटकों टाणी आनी थाए भीमकुंडर अपरूपा नील जलराशि प्रति। पर्यटन ऋतुपाई जलचंचल हो उठी प्रसिद्ध पर्यटन क्षेत्र भीमकुंड, आउ ए भीमकुंड को विभिन्न दूरदूरा छुट्टी आसुच्च पर्यटक। केन्दुझर जिला पटना ब्लक भीमकुंड परिसर अभिमन्यु राउत, अर्गस न्यूज।